ଆଜି ପହିଲି ରଜ। ଓଡ଼ିଶାର ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ବସୁଧା ପ୍ରକୃତି ମାତାଙ୍କୁ ପୂଜା କରିବାର ମହାର୍ଘ୍ୟ ପର୍ବ। ନୂଆ ପୋଷାକ ସାଙ୍ଗକୁ ପାଦରେ ଅଳତା ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ପୋଡ଼ପିଠା, ଆରିସା, କାକରା ଓ ମଣ୍ଡା ପିଠାରେ ମହକୁଛି ଘର। ଜମୁଛି ତାସ ଓ ଲୁଡୁ ଖେଳର ଆସର। ସମସ୍ତେ ରଜ ପାନ ଖାଇ ଏକାଠି ଦୋଳି ଖେଳର ମଜା ନେଉଛନ୍ତି। ଏହା ସହ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କଟକ ଜିଲ୍ଲା ନିଶ୍ଚିତ କୋଇଲି ଗୋପପୁର ଗାଁରେ ଆୟୋଜିତ ହୋଇଛି ରଜ ମହୋତ୍ସବ ଏବଂ ଏଠାରୁ ଆମ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାୟ ଯୋଡ଼ି ହୋଇଛନ୍ତି। ସେହିଭଳି କେନ୍ଦୁଝର ଜିଲ୍ଲାର ମୁଖ୍ୟ ପର୍ବ ଭାବରେ ରଜ ପର୍ବ ପାଳନ ହୋଇଥାଏ। ତେଣୁ କେନ୍ଦୁଝରରେ ଆନନ୍ଦପୁରରେ କେମିତି ପରିବେଶ ରହିଛି, ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସୁଭାଶିଷଙ୍କ ପାଖକୁ ଯିବା। ସୁଭାଶିଷ, କିଭଳି ଆପଣ ଦେଖୁଛନ୍ତି, କାରଣ ନିଶ୍ଚିତ କୋଇଲି ଗୋପପୁର ଗାଁରେ ରଜ ପର୍ବ ପାଳନ ପାଇଁ କେତେ ଦିନ ପୂର୍ବରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି, କେତେ ଉତ୍ସାହ ରହୁଛି ଗାଁ ଲୋକଙ୍କ ଭିତରେ? ଦେଖନ୍ତୁ, ଯଦି ଆମେ କହିବା, ଇଏ ହେଉଛି ନିଶଙ୍କଲି ବ୍ଲକ, ହେଉଛି ଗୋପପୁର ଗାଁ। ଗୋପପୁର ଗାଁକୁ ସବୁବେଳେ ରଜ ମହୋତ୍ସବ କହିଲେ ଏ ଗୋପପୁର ଗାଁକୁ ହିଁ ବୁଝାଏ। ଯଦି ଆମେ କହିବା, ସେଇ ଗାଁରେ ଅଛୁ। ଏ ଗାଁରେ ଯଦି କହିବା, ରଜ ପାଇଁ ମାସେରୁ 2 ମାସ ପୂର୍ବରୁ ଆୟୋଜନ କରାଯାଇଥାଏ। ଇଏ କିଭଳି ଲୋକମାନେ, ପିଲାମାନେ କେମିତି ନାଚ ଗୀତଠୁ ଆରମ୍ଭ କରିକି ବିଭିନ୍ନ ରଜ ମହୋତ୍ସବରେ ଯୋଗ ଦେବେ, କେମିତି ଡ୍ୟାନ୍ସ ହଉ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ କେମିତି ପ୍ରୋଗ୍ରାମ କରିବେ, ତା ନେଇକି ଗୋଟେ ମାସରୁ 2 ମାସ ପୂର୍ବରୁ ଲୋକମାନେ ପ୍ରାକ୍ଟିସ କରିଥାନ୍ତି। ଯଦି ଆମେ କହିବା, ସେଇ ଗାଁରେ ଆମେ ଅଛୁ। ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆପଣ ଦେଖିଥିବେ, ପିଲାମାନେ ତ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଲୋକମାନେ ଦୋଳି କତିରେ ଆସି ପହଞ୍ଚି ସାରିଲେଣି। ଆମ ପଛପଟରେ ଆମେ ଦେଖେଇବୁ ପୋଡ଼ ପିଠା, ଯୋଉଠି କୁହାଯାଏ ପୋଡ଼ ପିଠାର ଆୟୋଜନ ବି ଜମିଛି। ପୁରୁଷ ଲୋକମାନେ ଯଦି କହିବା ଆମେ, ତାସ ଖେଳ ବି ଆୟୋଜନ କରିଛନ୍ତି। ଆମ କତିରେ କିଛି ଝିଅ ଅଛନ୍ତି, ଆସିକି ସକାଳୁ ସକାଳୁ ପହଞ୍ଚି ସାରିଲେଣି ରଜ କତିରେ। ଆମେ ତାଙ୍କ କତିରୁ ପଚାରିବାକୁ ଯିବା। ଝିଅ, ତମ ନାଁ କଣ? ଆଜି ହେଉଛି ପହିଲି ରଜ, କିଭଳି ଆଜି ସକାଳୁ ପ୍ରିପାରେସନ୍ ରହିଛି? ଆଜି ଆମେ ସାଧାରଣତଃ ରଜ 3 ଦିନ ପାଳନ କରିଥାଉ, ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ। ଆଜି ହେଉଛି ପହିଲି ରଜ ବା ପ୍ରଥମ ରଜ। ଆମର ଏଠି ରଜ ଦୀର୍ଘ 10-12 ବର୍ଷ ହେଲାଣି ଅନୁଷ୍ଠିତ ହେଉଛି। ଏଠି ପିଲାଠୁ ବଡ଼ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସି ଏଠି ଏନ୍ଜୟ କରନ୍ତି। ଆମର ଏଠି କୁନି କୁନି କଳାକାରମାନେ ଦୀର୍ଘ 2 ମାସ ହେବ ଏଠି ମାନେ ନୃତ୍ୟ ଶିଖୁଛନ୍ତି, ଯେଉଁଟାକି ଆମର ସନ୍ଧ୍ୟାବେଳେ ଏଠି ନୃତ୍ୟ ମାନେ ଆଉ ଘରେ କିଭଳି ପ୍ରିପାରେସନ୍ ରହିଛି ପୋଡ଼ ଘରେ ନିହାତି ଭାବରେ ଘରେ ଘରେ ପିଠାପଣାର ଆସର ଏବଂ ଗାଁରେ ଯେମିତି ଗୋପପୁର ଗାଁରୁ ଆମ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାୟ ଯୋଡ଼ି ହୋଇଥିଲେ, କିଭଳି ଭାବରେ ସେଠାରେ ପରିବେଶ ରହିଛି, ଗାଁ ଲୋକେ ମିଶି ରଜ ପର୍ବ ପାଳନ କରୁଛନ୍ତି, କିଭଳି ସବୁ ଆୟୋଜନ ହୋଇଛି, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ପାଖକୁ ଯିବା।